ଭଦ୍ରକ ପୁରୁଣା ବଜାର ଅଞ୍ଚଳ ପାଲଟିଛି ନକଲି ଜର୍ଦ୍ଦା କାରବାରର ହବ୍। ଏହି ଅଞ୍ଚଳରୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଭଦ୍ରକ ଜିଲ୍ଲାର ବିଭିନ୍ନ ସହର ସମେତ ପାଖ ପଡ଼ୋଶୀ ଜିଲ୍ଲାକୁ ମଧ୍ୟ କାରବାର କରାଯାଉଛି। ହେଲେ ପୋଲିସ ପ୍ରଶାସନ ଏହି ନକଲି ଜର୍ଦ୍ଦା କାରବାର କରୁଥିବା ମାଫିଆମାନଙ୍କୁ ଧରିପାରୁନାହିଁ। ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି ପ୍ରତ୍ୟେକ ଦିନ ରାସ୍ତା ଦେଇ କଞ୍ଚାମାଲ ନେଇ ଯାଉଥିବା ବେଳେ ପୋଲିସ କିନ୍ତୁ ଧରିପାରୁନାହିଁ। ଏହି କଞ୍ଚାମାଲ ନେଇ ନିଜ ଘରେ ମେସିନ୍ ପକାଇ ବିଭିନ୍ନ ବିଷାକ୍ତ କେମିକାଲ ସହିତ ପତି ଓ ସେଣ୍ଟ ବ୍ୟବହାର କରି ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ନକଲି ଜର୍ଦ୍ଦା ପ୍ରସ୍ତୁତ କରାଯାଉଛି। ପ୍ରଶାସନକୁ ସବୁ ଜଣା, ଆପଣ ଦେଖିବେ ଖାଲି ପୂର୍ଣ୍ଣ ବଜାର ପୁରା ଭଦ୍ରକରେ ଆପଣ ଦୁଇ ନମ୍ବର ଜର୍ଦ୍ଦା ଡ୍ରଗ୍ସ ଅଫିନ ଗାଞ୍ଜା ଆଉ ଦେଶୀ ମଦର ପୁରା କାରବାର ସେଟା ପାଲଟି ଯାଇଛି। ଆମେ ନିଜେ ନିଶାମୁକ୍ତ ଭଦ୍ରକ ଆମେ ଗାଁ ଗାଁ ବୁଲିକି ଯେଉଁ ଅଛି ପ୍ରଶାସନକୁ ବି ଜଣେଇଲୁ, ଲୋକମାନଙ୍କୁ ବି ସଚେତନ କଲୁ, ପ୍ରଶାସନ କିଛି ଲୋକକୁ ଧରିଲା, ଆପଣ ବିଶ୍ୱାସ ମାନେ ସନ୍ଧ୍ୟାବେଳେ ଧରିଲା ସକାଳେ ଛାଡ଼ିଦେଲା, ତାହେଲେ ଯେଉଁ ଜିନିଷ ପ୍ରଶାସନ ମୋତେ ଲାଗୁଛି ଏଥିରେ ପ୍ରଶାସନର ବି କିଛି ଇନଭଲ୍ଭମେଣ୍ଟ ରହୁଛି। କାହିଁକି ନା ଯେତେବେଳେ ଗୁଇନ୍ଦା ବିଭାଗକୁ ସବୁ ଜଣା, ତାହେଲେ ଏମାନଙ୍କୁ ଜଣା ନାହିଁ ଯେ ୟାର ମେନ୍ ମୁଖିଆ ଯେ ଡନ୍ କିଏ, ଏକମାତ୍ର ହେଉଛି ପୁରୁଣା ବଜାର ଫାଣ୍ଡି ଦାୟୀ। ଏଇଥିପାଇଁ ତାଙ୍କରି ଚାରି ବର୍ଷ ଦେଖିବେ ତିଆରି ହେଉଛି, ବିଭିନ୍ନ ସମୟରେ ଦେଖୁଛୁ ଜର୍ଦ୍ଦା ସେଇଠି ବାହାରୁଛି, ଯେଉଁଠି ଥାନା ନିକଟର ଯେଉଁଠି ଦଶ ହାତ କୋଡ଼ିଏ ହାତ ମାଧ୍ୟମରେ ୟାଦରେ କିଙ୍ଗ ପହଞ୍ଚିବା ପରେ ତାଙ୍କ ପାଖରେ ବେଶୀ ସମୟ ଲାଗିବନି, କିନ୍ତୁ ସେ ଚାହୁଁନାହାନ୍ତି କି ସାଧାରଣ ଲୋକ ଖାଇଲେ ମଲେ ଆମର କ'ଣ ଗଲା, ସାଧାରଣକୁ ଜର୍ଦ୍ଦା ଦେଇକି କ୍ୟାନ୍ସର ଶିକାର ହେଉଛନ୍ତି, ଶହ ଶହ ହଜାର ହଜାର ପରିବାର ଆଜି ଯେଉଁ ଶିକାର ହେଉଛନ୍ତି କେବଳ ପ୍ରଶାସନ ଦାୟୀ। ଯେଉଁ ନକଲି ଜର୍ଦ୍ଦା କଥା ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, ମୁଁ ତ କହିବି ଯେ ତା କିଙ୍ଗ ପିନ୍ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନାହିଁ, ନିଶ୍ଚୟ ସ୍ୱାଭାବିକ ପ୍ରକ୍ରିୟା ଏଇଟା ଯେ ମଧୁଚନ୍ଦ୍ରିକା ରହିଛି। ଦ୍ୱିତୀୟ କଥା ଯେ ସରକାର ଯେତେବେଳେ ଅପାରଗ ଅଥର୍ବ ହେବ ସେତେବେଳେ ଏହିସବୁ କାମ ହୁଏ। ସେହିପରି ଏହି ପୁରୁଣା ବଜାର ଅଞ୍ଚଳରେ ବିଭିନ୍ନ ସୂତ୍ରରୁ ଖବର ପାଇ ପୁରୁଣା ବଜାର ପୋଲିସ ଏହି ନକଲି ଜର୍ଦ୍ଦା ତିଆରି କରୁଥିବା ଘର ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ ମେସିନ୍ କେମିକାଲ, ଜର୍ଦ୍ଦା ବ୍ୟବହାର ହେଉଥିବା ପତି, ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଜର୍ଦ୍ଦା ଡବା, ସେଣ୍ଟ ଓ ଲୋଗୋକୁ ଜବତ କରିଛି। ହେଲେ ଏହି ନକଲି ଜର୍ଦ୍ଦା ତିଆରି କରୁଥିବା କର୍ମଚାରୀମାନଙ୍କୁ ଗିରଫ କରୁଥିବା ବେଳେ ଏହାର ମୁଖ୍ୟ କିଙ୍ଗପିନ୍ ଖସି ପଳାଇବାରେ ସକ୍ଷମ ହେଉଛନ୍ତି। ପୋଲିସ ପ୍ରଶାସନର ଏହି ନକଲି ଜର୍ଦ୍ଦା ତିଆରି କରୁଥିବା ମାଫିଆମାନଙ୍କ ଉପରେ କାଁ ଭାଁ କାର୍ଯ୍ୟାନୁଷ୍ଠାନ, ମାଫିଆମାନଙ୍କ ଉପରେ ସେହିଭଳି କୌଣସି ଆଖିଦୃଶିଆ ପ୍ରଭାବ ପଡ଼ୁନାହିଁ। ଦେଖନ୍ତୁ ଆଜ୍ଞା, ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଆପଣ ଦେଖିଲେ କେବଳ ଯେ ଜର୍ଦ୍ଦା ନୁହେଁ, ପ୍ରତ୍ୟେକ ଜିନିଷର ସେଠି ଡୁପ୍ଲିକେଟ୍ ହେଉଛି। ତା ଭିତରେ ହେଉଛି ମୁଖ୍ୟତଃ ଜର୍ଦ୍ଦା ଯେଉଁ ଡୁପ୍ଲିକେଟ୍ ହେଉଛି ସେଠି ଘର ହରକା କୁଟୀର ଶିଳ୍ପରେ ପରିଣତ ହୋଇଯାଇଛି। ଆଖି ଦୃଶିଆ ଭାବେ ଆମେ ଦେଖିବାକୁ ଗଲେ ପୋଲିସ ମଝିରେ ମଝିରେ ଧରୁଛନ୍ତି, ଆଇନର ଗଳାବାଟ ଦେଇକି ଅପରାଧୀମାନେ ବେଲ୍ରେ ପଳାଇ ଆସୁଛନ୍ତି କିଛି ଦିନ ପରେ, ତାପରେ ପୁଣି ଯେଉଁ କାମ କରିବା କଥା ସେଇ କାମ ହିଁ ଚଲେଇଛନ୍ତି। ତାଦ୍ୱାରା ଯେଉଁ କିଙ୍ଗପିନ୍ ମାନେ ଏଥିରେ ଅଛନ୍ତି ମୁଖ୍ୟତଃ ପରିଚାଳନା କରୁଛନ୍ତି, ତାଙ୍କ ପାଖରେ ଅଦ୍ୟାବଧି ପୋଲିସ ପହଞ୍ଚି ପାରୁନାହିଁ। କିଙ୍ଗପିନ୍ ହିଁ ଧରାହେଉଛି, ଯେଉଁମାନେ ଜର୍ଦ୍ଦାରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାହେଉଛି, କିମ୍ବା ତାଙ୍କ ନାଁରେ କେସ୍ ହେଉଛି। ଯଦି ସେମାନେ ଆବସ୍କଣ୍ଡିଙ୍ଗ ଅଛନ୍ତି ତାଙ୍କ ନାଁରେ ମଧ୍ୟ କେସ୍ ହେଇକି ଚାର୍ଜସିଟ୍ ହେଇକି ୱାରେଣ୍ଟ ମଧ୍ୟ ବାହାରୁଛି, ତାଙ୍କୁ ମଧ୍ୟ ଏକ୍ଜିକ୍ୟୁଟ୍ କରାହେଉଛି। ଏବଂ ବାକି ଯାହା କହିଲେ ଜର୍ଦ୍ଦା ଯେଉଁ ଅଛି ପୁରୁଣା ବଜାର ହେଉ, ପୁରୁଣା ବଜାର ଅଞ୍ଚଳ ଖାଲି ନୁହେଁ, ଯେଉଁ ବି ଅଞ୍ଚଳରେ ଜର୍ଦ୍ଦା ନକଲି ଜର୍ଦ୍ଦାର କାରବାର ହେଉଛି ସେ ଜାଗାରେ ସମସ୍ତ ଜାଗାରେ ଆକ୍ସନ ଅତୀତରେ ନିଆ ହେଉଥିଲା, ମଧ୍ୟ ଏବେ ମଧ୍ୟ ନିଆ ହେଉଛି। ତେବେ ଏହି ପୁରୁଣା ବଜାର ଅଞ୍ଚଳରେ ଏହି ନକଲି ଜର୍ଦ୍ଦା କାରବାର କରୁଥିବା ମାଫିଆଙ୍କ ଉପରେ କେବେ ମୂଳପୋଛ କରୁଛି ପୋଲିସ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ କ୍ୟାମେରାମ୍ୟାନ ରାକେଶ ସେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।